ଆରେ ରହ ସେ ସେପଟେ ଅଛନ୍ତି ଆରପଟ ଗଳିରେ ତମେ ଏତେ କ'ଣ ଥୋଇଲଣି ସେ ଆରପଟ ଗଳିରେ ଅଛନ୍ତି। ଆରେ ସେଠେଇ ସିଏ ଆରପ ଏଠେଇ ସିଏ ଲେଟ୍ ହବ ତ A few moments later. ନାହାନ୍ତି ତ ହେଇଆ 2-3 ଦିନ ହେଲାଣି ତ ସେଇଆ ହେଉଛି। ହଁ ବା ହଠାତ୍ ମୁଁ ନଥିଲି ମୁଁ ପୁଣି ବନ୍ଦ କରିକି ଆଇଲି ଦୋକାନ ଆଉ କହିଲି ଘରେ କିଏ ନଥିବାକୁ। ସେ ବଜେଇବ ଘଣ୍ଟା। ଦିଅ ଆସିଲି ମ୍ୟାଚିସ୍ ଦିଅ। ହଉ ସେ ଯିବ ଭାରି ସିଏ ଯିବ ତାର ହଁ କାଲି ପରଦିନ ଯାଇଥିଲେ ବା ଦହି ପାଣି ପିଇବେ ହଁ କରିକି ଥୁଆ ହେଇଛି ତମେ ଦିପହରକୁ ସିଏ ଅନେଇକି ବସିଛନ୍ତି ମୁଁ କହିଲି ଦିପହରେ ଆସିଲି ହଁ ବା ମୁଁ କହିଲି ଆଉ କୁଆଡ଼େ ରହିଯାଇଥିବେ ଖରାକୁ ଆଉ ହଉ ବାବା ହେତିକି ଆଜି ଜେଜେଙ୍କ ନାଁ କହିକିରି ପୁଅ ଜେଜେଙ୍କ ନାଁ କ'ଣ କହିଦେବ ଟିକେ କହିପାରିବ? ଆରେ ଜେଜେଙ୍କ ନାଁ କ'ଣ? ଜେଜେଙ୍କ ନାଁ କ'ଣ କହିବ? କ'ଣ ମୋ ଜେଜେଙ୍କ ନାଁ କ'ଣ କୁହନ୍ତି?